ଦେଖନ୍ତୁ, ଆପଣ ଦେଖିଥିବେ ଆଜି ବାଲେଶ୍ୱରରେ ଅସରାଏ ବର୍ଷାରେ, ଏକ ଘଣ୍ଟା ମାତ୍ର ବର୍ଷାରେ ପୁରା ବାଲେଶ୍ୱର ସହର ଆଜି ବେହାଲ ହୋଇଯାଇଛି। ଲୋକଙ୍କର ହୋଟେଲ, ସପିଂ ମଲ୍, ଘର ଇତ୍ୟାଦିରେ ନାଳ ପାଣି ଆଜି ପଶିଛି। ଏଠି କୃତ୍ରିମ ବନ୍ୟା ସୃଷ୍ଟି ହୋଇଯାଇଛି। ଆପଣ ଜାଣିଥିବେ କିଛିଦିନ ପୂର୍ବରୁ କୋଟି କୋଟି ଟଙ୍କା ବ୍ୟୟ କରିକି ମହାନାଳ କାମର ପୁନରୁଦ୍ଧାର ହୋଇଥିଲା। ଏବେ ଆମେ ଜାଣିବାକୁ ପାଉଛୁ କିଛିଦିନ ପୂର୍ବରୁ ଲକ୍ଷାଧିକ ଟଙ୍କାର ପୌରପାଳିକା ତରଫରୁ ଟେଣ୍ଡର କରାଯାଇକି ମହାନାଳ ସଫେଇ କାମ ମଧ୍ୟ ହୋଇଛି। କିନ୍ତୁ ଇଏ ସବୁ କାମ ପରେ ବି ୱାଟର୍ ଲଗିଂ ହେଉଛି, ଏ କଥାକୁ ଦର୍ଶାଉଛି କେଉଁଠି ନା କେଉଁଠି କାମ ଠିକ୍ ହୋଇନାହିଁ, କାମରେ ପିସି ନିଆଯାଇଛି, ଦୁର୍ନୀତି ହୋଇଛି। ଆଉ ଦ୍ୱିତୀୟ ବିଷୟ ହେଉଛି, ଯେତେବେଳେ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ବାଲେଶ୍ୱର ଦାୟିତ୍ୱ ମୋର, ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି କେଉଁଠି? ତାଙ୍କର ତଥାକଥିତ ବିଧାୟକ କେବଳ ଫଟୋ ଉଠା ଆଉ ଫଳକରେ ସୀମିତ ହୋଇକି ଅଛନ୍ତି। ଆମେ କାଠଗଡ଼ାରେ ଛିଡ଼ା କରିବାକୁ ଚାହୁଁଛେ ପ୍ରଶାସନିକ ବନ୍ଧୁମାନଙ୍କୁ, ବିଧାୟକଙ୍କୁ, ପୌରାଧ୍ୟକ୍ଷଙ୍କୁ, କି ଇଏ ଜବାବଦେହୀ ଆପଣମାନେ ହେବା ଦରକାର। ଆଜି ଏ ପ୍ରକାର ବିଷମ ପରିସ୍ଥିତି ବାଲେଶ୍ୱରରେ ଯେଉଁ ସୃଷ୍ଟି ହୋଇଛି, ତା ପାଇଁ ଦାୟୀ ଆପଣମାନେ। ତେଣୁ ଆମେ ଅନୁରୋଧ କରୁଛେ କି ଏ ପରିସ୍ଥିତିକୁ ଖୁବ୍ ଶୀଘ୍ର ସମାଧାନ କରାଯାଉ, ଗୋଟେ ସବିସ୍ତୃତ ଡ୍ରେନେଜ୍ ନେଟୱାର୍କ ତିଆରି କରିବା ପାଇଁ ମାଷ୍ଟର ପ୍ଲାନ୍ ଚକ୍ଆଉଟ୍ କରାଯାଉ, ଆଉ କେବଳ ଟେଣ୍ଡର ନାଁରେ ଚଞ୍ଚକତା ନ କରିକି ବାସ୍ତବ କାମ କରାଯାଉ। ବାଲେଶ୍ୱର ମ୍ୟୁନିସିପାଲିଟିରେ ଯେତେ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ, ସେମାନେ ବର୍ତ୍ତମାନ ଭାବୁଛନ୍ତି ବୋଧେ ଆଜି କୋଭିଡ଼ ବି, ବର୍ତ୍ତମାନ ସୁଦ୍ଧା ବି କୋଭିଡ଼ର ସେମାନେ ଅତିବାହିତ କରୁଛନ୍ତି। କ'ଣ ପାଇଁ ନା, ସେମାନେ ଯେତେବେଳେ କାଉନସିଲ୍ ନଥିଲା ସେତେ କୋଭିଡ଼ ଟାଇମ୍ରେ ଯେଉଁଭଳିଆ ସେମାନେ ପଇସା ଇନକମ୍ କରିଥିଲେ, ବର୍ତ୍ତମାନ ସେହି ପରିସ୍ଥିତି ସେମାନେ ଭାବୁଛନ୍ତି। ଆମେ ଯେ ବର୍ତ୍ତମାନ ଜନପ୍ରତିନିଧି ହିସାବରେ ଆମେ ମ୍ୟୁନିସିପାଲିଟିକୁ ଆସିଛୁ ଯେ ସେବା ଯୋଗାଇବା ପାଇଁ ୱାର୍ଡ଼ରେ, କିଛି ତାହା ଆମେ କରିପାରୁନେ। କ'ଣ ପାଇଁ କରିପାରୁନେ? ଏଠି ମାନେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସହିତ MLA ପଡ଼ୁନି, MLA ସହିତ ଚେୟାରମ୍ୟାନ୍ ପଡ଼ୁନି, ଏକ୍ଜିକ୍ୟୁଟିଭ ସହିତ ଚେୟାରମ୍ୟାନ୍ ପଡ଼ୁନି, ତାହା ଦେଇ ଆମେ କ'ଣ କରୁଛୁ, ସଫର ହେଉଛୁ ତା ଦେଇକି। ଆମେ ମହାନାଳ ଟେଣ୍ଡର ହେଲା, 40 ଲକ୍ଷର ଟେଣ୍ଡର ହେଲା, ତାକୁ କାଟ ଛାଟ କରିକି ଫେର 20 ଲକ୍ଷ କରାଗଲା। ଯଦି 20 ଲକ୍ଷ କରାଗଲା ତାହେଲେ ଟେଣ୍ଡର ତ ପାସ୍ ହୋଇଥିଲା ମ୍ୟୁନିସିପାଲିଟିର, 40 ଲକ୍ଷ ଟଙ୍କା କ'ଣ ପାଇଁ କରାଗଲା 20 ଲକ୍ଷ ଟଙ୍କା? କାହା ପ୍ରରୋଚନା କରାଗଲା? ପ୍ଲସ୍ 1 ରୁ 31ଟା ୱାର୍ଡ଼, ଆମର 1 ରୁ 31ଟା ୱାର୍ଡ଼ କାଁ ବାଦ 2-4ଟା ୱାର୍ଡ଼କୁ ସଫା କରିଦେଲେ ଦେଇସାରିବା ପରେ ମୁଁ ନିଜେ କହୁଛି 25 ୱାର୍ଡ଼ ସଫା ହୋଇନି। ଆଦୌ ମହାନାଳ ଆମ ୱାର୍ଡ଼ରେ ବି ଅଛି, ବିଲ୍ଡିଂ ବି ଅଛି, ପାଣି ପଶୁଛି ଲୋକ ଘରେ। ଆଜି ଗୋଟେ ପବିତ୍ର ଜନ୍ମାଷ୍ଟମୀ, ଆଜି ସ୍ତ୍ରୀ ଲୋକମାନେ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମାଷ୍ଟମୀରେ ସେମାନେ ନାଳ ପାଣି ଘାଣ୍ଟିକି ସେମାନେ ପୂଜା କରିତେ ଯାଉଛନ୍ତି ମନ୍ଦିରକୁ। ୟା ପାଇଁ ଦାୟୀ କିଏ? ନା ଅଫିସର ଦାୟୀ ରହିବେ, ନା ଚେୟାରମ୍ୟାନ୍ ଦାୟୀ ରହିବେ, ନା MLA ଦାୟୀ ରହିବେ, ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ ରହିବେ। ବଡ଼ ବଡ଼ କଥା କହିକି 5T ସଚିବ ପାଣ୍ଡିଆନ ଆସିଲେ ଏଠି, ଆମେ ହେନ୍ କରିଦେବା ତେନ୍ କରିଦେବା, ମୁଁ 7 ଦିନ ଭିତରେ ଏଇସା କରିଦେଲେ ତେଇସା କରିଦେଲେ, କ'ଣ କହିଲେ ସେ? ଆମେ କ'ଣ ଅପାରଗ ନା? ଆମର କିଛି ଇଜ୍ଜତ ନାହିଁ, ନା ଆମକୁ ଭୋଟ୍ ଦେଇନାହାନ୍ତି, ନା ଆମେ ମୁହଁ ଦେଖିବୁ କ'ଣ ପାଇଁ ୱାର୍ଡ଼ରେ? ଏ ପାଇଁ ଦାୟୀ କିଏ? ମୁଁ ଏଇ ମାଧ୍ୟମରେ ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ସରୁ ଜଣାଉଛି ଯେ ଏହା ବିଷୟରେ ଟିକିଏ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଆପଣ ଆଖି ଖୋଲନ୍ତୁ।